ନମସ୍କାର। ଆଜି ମୁଁ ଆପଣମାନଙ୍କୁ କନ୍ଦମୂଳ ଏବଂ ଓଉରେ ଖଟା କରିକି ଦେଖାଇବି। ଏହି ସମୟରେ କନ୍ଦମୂଳ ଏବଂ ଓଉ ମିଳିଯାଇଥାଏ, ଖାସ କରି କାର୍ତ୍ତିକ ମାସ ଏବଂ ଏହି ପଞ୍ଚୁକ ସମୟରେ ଏହି ଖଟାଟା ଅଧିକାଂଶ ଓଡ଼ିଆ ଘରେ ହୋଇଥାଏ। ସେଥିପାଇଁ ଦେଖନ୍ତୁ, ଏଠି ମୁଁ କନ୍ଦମୂଳ, ଓଉ ଏବଂ ନଡ଼ିଆ ନେଇଛି। ଓଉ ଏବଂ କନ୍ଦମୂଳର ଚୋପା ଛଡ଼େଇକି ତାକୁ ଏହିଭଳି ଭାବରେ ଲମ୍ବା ଲମ୍ବା କାଟି ନେଇଛି। କନ୍ଦମୂଳ ଅପେକ୍ଷା ଓଉକୁ ଟିକିଏ ସରୁ ସରୁ କରି କାଟିଛି, ଅଳ୍ପ ନଡ଼ିଆ କୋରା ମଧ୍ୟ ନେଇଛି। ଖଟା କରିବା ପାଇଁ ପ୍ରଥମେ ଗୋଟେ ପ୍ୟାନ୍କୁ ଗରମ କରିନେଲି। ଏବେ ଏଥିରେ ଗୋଟେ ଚାମଚ ଦେଶୀ ଘିଅ ଦେଇଦେଉଛି। ଘିଅ ଟିକିଏ ଗରମ ହେଲା ପରେ ସେଥିରେ ଅଳ୍ପ ଗୋଟା ଜିରା ଦେଇଦେବା। ଜିରା ଫୁଟି ଆସିଲେ କାଟିକି ଯେଉଁ କନ୍ଦମୂଳ ଏବଂ ଓଉକୁ ରଖିଥିଲୁ ତାକୁ ଏବେ ଏଥିରେ ଦେଇଦେବା। ଆମେ ଯେତିକି ଓଉ ଏବଂ କନ୍ଦମୂଳ ନେଇଥିବା ତାକୁ ଦେଖିକି ସେହି ହିସାବରେ ଲୁଣ ଦେଇଦେବା। ଚୁଲିର ଆଞ୍ଚକୁ ଅଧିକରେ ରଖିକି ଦେଇଥିବା ସବୁ ଜିନିଷକୁ ପ୍ରାୟତଃ 2-3 ମିନିଟ୍ ପାଇଁ ଭାଜିଦେବା, ଯେମିତିକି ଏଇଟା ଟିକିଏ ହାଲକା ନାଲି ରଙ୍ଗ ଆସିଯିବ। ଏ ଦେଖନ୍ତୁ, ଏଇଟା ଭଲ ଭାବରେ ଭାଜି ହେଇଗଲାଣି, ଏଥିରେ ହାଲକା ନାଲି ରଙ୍ଗ ମଧ୍ୟ ଆସିଗଲାଣି। ବର୍ତ୍ତମାନ ଏଥିରେ ଗୋଟେ କପ୍ ପାଣି ଦେଇଦେଉଛି, ତାପରେ ତାକୁ କିଛି ସମୟ ଫୁଟିବା ପାଇଁ ରଖିଦେବା। ପାଣି ଟିକିଏ ଫୁଟି ଆସିଲେ ଚୁଲିର ଆଞ୍ଚକୁ ପୁରା ଅଳ୍ପ କରି ପ୍ରାୟତଃ 10-12 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା, ଯେମିତିକି କନ୍ଦମୂଳ ଏବଂ ଓଉ ଭଲ ଭାବରେ ସିଝିଯିବ। କନ୍ଦମୂଳ ଏବଂ ଓଉ ସିଝିଗଲା ପରେ ଏଥିରେ ରଖିଥିବା ନଡ଼ିଆ କୋରାକୁ ଦେଇଦେବା। ତାପରେ ସବୁ ଜିନିଷକୁ ପୁଣି ଆଉଥରେ ଭଲ ଭାବରେ ମିଶାଇ ନେବା। ଯେହେତୁ ଏଥିରେ କନ୍ଦମୂଳ ଦେଇଛି, କନ୍ଦମୂଳର ମିଠା ଅଂଶ ଏବଂ ଓଉର ଖଟା ଅଂଶ ଠିକ୍ ଭାବରେ ବାଲାନ୍ସ ହୋଇଯାଏ, ସେଥିପାଇଁ ମୁଁ ଏଥିରେ ଚିନି ବା ଗୁଡ଼ର ବ୍ୟବହାର କରୁନି। କିନ୍ତୁ ଆପଣମାନଙ୍କୁ ଯଦି ଟିକିଏ ଅଧିକ ମିଠା ଦରକାର, ଆପଣମାନେ ନିଜ ଇଚ୍ଛା ଅନୁସାରେ ଏଠି ଚିନି ବା ଗୁଡ଼ ଦେଇଦେବେ। ଏ ଦେଖନ୍ତୁ, ଖଟା ଆମର ପୁରା ଭଲ ଭାବରେ ହୋଇଗଲାଣି, ଓଉ ଏବଂ କନ୍ଦମୂଳ ପୁରା ଭଲସେ ସିଝି ଯାଇଛି, ନଡ଼ିଆ ମଧ୍ୟ ଏହା ସହିତ ଭଲରେ ମିଶିଯାଇଛି। ବର୍ତ୍ତମାନ ଆମେ ଚୁଲିକୁ ବନ୍ଦ କରିଦେବା। ଏବେ ଆମର ଓଉ କନ୍ଦମୂଳ ଖଟା ତିଆରି ହୋଇଗଲା।